ସ୍ମାର୍ଟ ସିଟି ରାଉରକେଲାରେ ମାତିଛନ୍ତି ଚୋର, ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ପୋଲିସର ପାରିବା ପଣିଆକୁ ନେଇ ଉଠିଲାଣି ପ୍ରଶ୍ନ। ଏ ହେଉଛି ରାଉରକେଲାର ଉଦିତ ନଗର ଛକ। ଗତ ସପ୍ତାହରେ ବଡ଼ ସିଂହାର ଟି ରେଷ୍ଟୁରାଣ୍ଟ ସମେତ ଦୁଇଟି ଭେରାଇଟି ଷ୍ଟୋର ଦୋକାନରୁ ଚୋରି ହୋଇଥିଲା। ସେହିଦିନ ଅନୁରୂପ ଭାବେ ବାସନ୍ତୀ କଲୋନୀର ଏକ ରାସନ ଦୋକାନରୁ ମଧ୍ୟ ଚୋରି ହୋଇଥିଲା। ଥାନାରେ ଅଭିଯୋଗ ହେଲା, ହେଲେ ଚୋର ଧରା ପଡ଼ିଲେ ନାହିଁ। ସବୁଠୁ ବଡ଼ କଥା ହେଲା, ଥାନାଠାରୁ ମାତ୍ର 200 ମିଟର ଭିତରେ କେଉଁଠି ଦୋକାନ ସଟର ଭାଙ୍ଗିଛି ତ ଆଉ କେଉଁଠି କେବିନ୍ ଭାଙ୍ଗି ଚୋରି ହେଉଛି। ସେପଟେ ସେକ୍ଟର 6ରେ ଥିବା ଏକ ମନ୍ଦିରରୁ ଚୋରି କରିଥିବାର ଦୃଶ୍ୟ ମଧ୍ୟ CCTVରେ କଏଦ ହୋଇଛି, କିନୁ ପୋଲିସର ହାତ ଖାଲି। 1 ତାରିଖ ରାତିରେ ମୋ ଦୋକାନର 2ଟା ସଟର ଭାଙ୍ଗି ଆଉ ଚୋର ପଶିଥିଲା। ଚୋରର CCTV ଫୁଟେଜ ପୋଲିସମାନଙ୍କୁ ଦେଲି, ଏପର୍ଯ୍ୟନ୍ତ 6-7 ଦିନ ହେଇଗଲା, କାହାରିକି ଧରାଧରି କିଛି ନାହିଁ। ଏଉଠୁ ମୋର ଥାନା ହେଉଛି 300 ମିଟର ଦୂର, SP ଅଫିସ ଉଦିନଗର ଛକ, ପୁରା ଛକ ଉପରେ ଦୋକାନ। ଏହା ଆଗରୁ 2 ବର୍ଷ ଆଗରୁ ଆଉ ଥରେ ଚୋରି ହେଇଥିଲା, ସେଇ କମ୍ପ୍ଲେନ୍ ଦେଇଥିଲି, କିନ୍ତୁ କିଛି ଇଏ ନାହିଁ। ପୋଲିସମାନଙ୍କର ପେଟ୍ରୋଲିଂ କ'ଣ ହେଉଛି କ'ଣ ନାହିଁ, ଆଉ ଉଦିନଗର ମେନ୍ ଛକ ଉପରେ ଯଦି ଚୋରି ହେବ ଏଇଭଳି ଆମେ କେମିତି କ'ଣ ଚଳିବୁ। ଏଇଟା ଗୁରୁବାର ଦିନ ରାତିରେ ହେଇଛି, ମୋତେ ଶୁକ୍ରବାର ଦିନ ମୁଁ ସକାଳେ ଯେତେବେଳେ ଦୋକାନକୁ ଆସିଲି, ଦୋକାନ ସଟର ଖୋଲିଲା ବେଳକୁ ତାଲା ଭଙ୍ଗା ହେଇକି ଥିଲା। ତାଲା ଭଙ୍ଗି ମୁଁ ସାଙ୍ଗେ ସାଙ୍ଗେ ଇନଫର୍ମ କଲି PCR SP ଅଫିସକୁ, ସେମାନେ PCR ଭ୍ୟାନ୍ ଆସିଥିଲା। PCR ଭ୍ୟାନ୍ ଆସିକି ସାଙ୍ଗେ ସାଙ୍ଗେ ଉଦିନର ଇନଚାର୍ଜ ବି ଆସିଥିଲେ। ପଇସା 7-7 ହଜାର ଉପରେ ଯାଇଛି, ଆଉ ସାମାନ ଆକାରରେ ତ ଦୋକାନ ଭିତରେ ଖୋଲା ଭିତରେ କହିବୁନି, ଫିର୍ ବି ସାମାନ ଆକାରରେ ଯାଇଛି। ସହରରେ ଦିନକୁ ଦିନ ଚୋରି ଘଟଣା ବଢ଼ୁଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ରାଉରକେଲାବାସୀ। ସହରବାସୀ କହୁଛନ୍ତି ପୋଲିସର ପେଟ୍ରୋଲିଂ ନାହିଁ ଏବଂ ପ୍ରମୁଖ ଛକଗୁଡ଼ିକରେ ପୋଲିସ ମଧ୍ୟ ଜଗିବାର ଦେଖିବାକୁ ମିଳୁନି। କରୋନାରେ ଦୋକାନ ବନ୍ଦ ପଡ଼ିଥିବା ବେଳେ ଏବେ ଚୋରି, କେମିତି ଚଳିବେ ଦୋକାନୀ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଛି ବୋଲି ପୋଲିସ କହିଛି। 30 ତାରିଖ ଦିନ ରାତି 31 ତାରିଖ ଦିନ ଭୋର ଭିତରେ ଆମର କେବିନ୍ ଚୋରି ହୋଇଛି, ଏମିତି କେବିନ୍ 4 ଜାଗାରୁ ଚୋରି ହୋଇଗଲାଣି। କେବିନ୍ରେ ବିସ୍କୁଟ ଥିଲା, ଚକୋଲେଟ୍ ଥିଲା, ସିଗରେଟ୍ ଫିଗରେଟ୍ ଥିଲା। ଥାନାକୁ କମ୍ପ୍ଲେନ୍ ଦେଇଥିଲୁ, ଆମର ଏଇଟା ଫାଡ଼ିଥିଲା ବୋଲି କମ୍ପ୍ଲେନ୍ ଦିଆହେଇଥିଲା। ପୋଲିସ କହୁଛନ୍ତି ଖୋଜୁଛୁ ଆମେ, ଯଦି ମିଳିବ ତ ଆମେ ଜଣେଇବୁ। କିଛି ଅଜଣା ଚୋର ଆମର ଉଦିତ ନଗର ବଜାଜ ଶୋରୁମ୍ର ବ୍ୟାକ୍ ସାଇଡ୍ ତାର ଝରକାକୁ ଖୋଲିକିରି ଭିତରେ ପଶିଥିଲେ ଏବଂ ଶୋରୁମ୍ ଭିତରୁ କ୍ୟାଶ୍ ଡ୍ରୟର୍କୁ ଭାଙ୍ଗି ନଗଦ 6,99,000 ଟଙ୍କା, ଗୋଟିଏ ଟାବଲେଟ୍ ଲେନୋଭୋ ଟାବଲେଟ୍, ଗୋଟିଏ ସାମସଙ୍ଗ ମୋବାଇଲ ଚୋରି କରି ନେଇ ପଳେଇଥିଲେ। ସେହି ରାତିରେ ଆମର ପୋଲିସ ପେଟ୍ରୋଲିଂ ଟିମ୍ ଏବଂ PCR ଟିମ୍ ପେଟ୍ରୋଲିଂ କଲା ସମୟରେ ଦେଖିଲେ ଜଣେ ଲୋକ ସନ୍ଦେହରେ ବୁଲୁଥିଲା। ସେହି ଲୋକକୁ ଆମର ପୋଲିସ ପେଟ୍ରୋଲିଂ ଟିମ୍ ଅଟକ ରଖିଲେ ଏବଂ ପଚରାଉଚରା କରିବାରୁ ଜଣାପଡ଼ିଲା ଯେ ସେହି ଲୋକଟି ଏହି ବଜାଜ ଶୋରୁମ୍ର ଚୋରି କେସ୍ରେ ସମ୍ପୃକ୍ତି ଥିବାର ଜଣାପଡ଼ିଥିଲା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚୋରି ପରେ ଖୋଲା ଆକାଶ ତଳେ ଅପରାଧୀ, ନିଜର ସମ୍ପତ୍ତିକୁ ସୁରକ୍ଷିତ ମଣୁନାହାନ୍ତି ସହରବାସୀ, ଆଉ ପୋଲିସର କାର୍ଯ୍ୟଶୈଳୀକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।